हेले मो झक तो मु पाइलिनी सतरे आज आज भाई को पाखर थाई ए जीवनटा मन थंडा जाइछि। हाँ हेले से गोटे कथा सब बेले मन रे मोर खाटी हुए से मछिया मछक तो मु पाइलिनी जहाँ मो भाग्य खटी जाइछि से गोटे कथा सब बेले मो मन सतरे दुख होई अछि। हाँ भाई पर्यंत आसी ना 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 तांको आसवा समय आग मु रोषे कर सारे। हाँ हाँ घर काम सब कर दे सारे मो भाई आसुते दियोमा भिक्षा मुठे दियो हे दुखी मनीष भिक्षा मुठे दियो माँ भिक्षा मुठे दियो। हे भगवान माँ के अଛ माँ मो तंटी सुखी जाउछि मुठे पानी बुंदे दियो माँ पानी बुंदे दियो। दर मिनट रह जाओ हे भगवान सतरे घरे एपर्यंत किसी भी मुझे रखनी एपर्यंत रोषे भी करनी कौन मारी देवी पानी बुंदे दियो माँ मो तंटे सुखी जाउछि भोकरे मो पेट बिकला होय उठुछि दियो माँ अन्न मुठे दियो। एटी बसी पड़े तो आपण को तंटी सुखी जाउछि हेले मो पानी आनी दोछि। हाँ एटी बसी पड़े तो एनिया आपण को पर तंटी सुखी जाउछि एनिया पानी ढाल जाउछि मो आपण पीनी तो हे भगवान सतरे मनीष जीवन में केते जे दुख केते जे सुख ए दुख सुख नहीं ए संसार में बंचिबा को। हाँ हाँ ठीक अछि माँ मते पानी बुंदे देइथिबारु अशेष अशेष धन्यवाद भगवान तिरु मंगल करतु। ठीक अछि जाय मो अन्न द्वारे 5 मुठे भिक्षा अर्चन करी मो भोक मेंटेबी जाए अन्न दान को रह जा तुम्हें रह जा भाई मते मते पदे कथा कहबा को दिया तुम्हें जदि मन रे खराब न भाई ताहले मो आपण को मो अन्न भोग खुआबी। हाँ हाँ एति एत टाउटा खरे आपण कुआड़ जिबे एटी कि समय विश्राम करतु आपण को पाई मु रोषे कर दउछि आपण आपण किछि खाई विश्राम करते चली जीव। हाँ हाँ मो
রাখে রাখে হে ভগবান ମୁଁ ଆଜି କ'ଣ ଦେଖୁଛି ରାକ୍ଷୀ ରାକ୍ଷୀ କିଏ କୋଉ ରାକ୍ଷୀ ତୁମେ କାହାକୁ ରାକ୍ଷୀ ଡାକୁଛ ମୋ ନା ରାକ୍ଷୀ ନୁହଁ ତୁମେ ଆଉ ଜଣକ ନା ଧରି ମୋତେ କାହିଁକି ଡାକୁଛ ତୁମେ କିଏ ତମେ ମୋ ନା ରାକ୍ଷୀ ନୁହଁ ହଁ ମୋ ନା ରାକ୍ଷୀ ନୁହଁ ରାକ୍ଷୀ ଆରେ ମୋତେ ଚିହ୍ନି ପାରିଲ ମୁଁ ତ ହତ ଭଗା ସ୍ୱାମୀ ଚନ୍ଦ୍ରକାନ୍ତ କିଏ ତମେ ଏମିତି କ'ଣ କହୁଛ ମୁଁ ତ ଜଣେ ବିଧବା ନାରୀ ତମେ ଏମିତି ଅନ୍ୟ ନାରୀକୁ ଦେଖି ଏମିତି କହୁଛ କାହିଁକି କହିଲି ପରା ମୁଁ ଆପଣଙ୍କ ରାକ୍ଷୀ ନୁହଁ ତୁମେ ଆଉ କାହା ନା ଧରିଛ ତ ମୋତେ ଏମିତି ଡାକୁଛ କାହିଁକି ରାକ୍ଷୀ ଆରେ ଏମିତି କଥାବାର୍ତ୍ତା କହି ଆଉ ମୋତେ ଲଜ୍ଜିତ କର ନା ରାକ୍ଷୀ ମାନୁଛି ରାକ୍ଷୀ ମୁଁ ଆଜି ଧନ ଲୋଭରେ ଟଙ୍କା ଲୋଭରେ ଏଇ ରାଜ୍ୟ ଲୋଭରେ ନିଜ ସୁଖ ପାଇଁ ମୁଁ ତୁମକୁ ଅନେକ କଷ୍ଟ ଦେଇଛି ମୁଁ ପର ପୁରୁଷ ସହିତ ତୁମକୁ ସନ୍ଦେହ କରି ତୁମକୁ ଘରକୁ ବାହାର କରିଦେଇଛି ମୋତେ କ୍ଷମା କରିଦିଅ ରାକ୍ଷୀ ମୋତେ କ୍ଷମା କରିଦିଅ ଥାଉ କାହାକୁ କ୍ଷମା ମାଗୁଛ ତମେ କାହାକୁ କ୍ଷମା ମାଗୁଛ ତମେ ମୁଁ ତ ସାମାନ୍ୟ ନାରୀଟିଏ ଆପଣଙ୍କୁ ମୁଁ କେମିତି କ୍ଷମା କରିବି ବା ସତରେ ତୁମେ ଏତେ ଦିନ ଏତେ ବର୍ଷ ବିତିଗଲା ପରେ ଆଜି କ'ଣ ଦେଖିବା ପାଇଁ ଆସିଛ ଏଇ ରାକ୍ଷୀ ମରିଛି ନା ବଞ୍ଚିଛି ବୋଲି ତୁମକୁ ଦେଖିଲା ପରେ ତୁମ ସହିତ କଥା ହେବାକୁ ମତେ ଘୃଣା ଲାଗୁଛି ଠିକ ତୁମ ପରି ପୁରୁଷ ପଡ଼ିଆ ଆଉ ଠିକ ତୁମ ପରି ସ୍ୱାମୀ ତୁମକୁ ମୁଁ ସ୍ୱାମୀ କହିବାକୁ ମତେ ଘୃଣା ଲାଗୁଛି ହଁ ଏଇ ରାକ୍ଷୀ କେମିତି ଅଛି କୋଉଠି ଅଛି କେମିତି ବଞ୍ଚିଛି କେବେ ତୁମେ ମନରେ ଟିକେ ଭାବିଛ କେବେ ତୁମେ ମତେ ଖୋଜିବାକୁ ଚେଷ୍ଟା କରିଛ କାହିଁକି ଖୋଜିବ ଆରେ ମତେ ବିନା ଦୋଷରେ ତୁମେ ସେଇଦିନ କଥା ଯୋଉଦିନ ମତେ ଘରୁ ତଡ଼ିଦେଲା ଟିକେ ଯଦି ମୋ କଥାକୁ ବିଶ୍ୱାସ କରିଥାନ୍ତ ତାହେଲେ ଆଜି ମୋର ଅବସ୍ଥା ହେଇନଥାନ୍ତା ଆଜି ଏତେ ବର୍ଷ ପରେ ମୋ ଭାଇଙ୍କୁ ମୋ ପାଖରେ ପାଇ ଆଜି ମୁଁ ତାଙ୍କ ଏ କୁଡ଼ିଆରେ ମୁଁ ଆଶ୍ରୟ ନେଉଛି ହଁ ମୋ ଭାଇ ମୋ ପାଇଁ ଭଗବାନ ଅଟନ୍ତି ମୋ ଭାଇ ମୋ ପାଇଁ ଠାକୁର ଅଟନ୍ତି ତଥାପି ମୋତେ କ୍ଷମା କରିଦିଅ ରାକ୍ଷୀ ମୋତେ କ୍ଷମା କରିଦିଅ ମୁଁ ଅନେକ ପାପ କରିଛି ଅନେକ ଅତ୍ୟାଚାର କରିଛି ମୁଁ ଯେତେ ପାପ କରିଛି ସେ ପାପର କ୍ଷମା ନାହିଁ କି ପ୍ରାୟଶ୍ଚିତ ନାହିଁ ତଥାପି ମୁଁ ତୁମ ଆଗରେ ନେଉନା ହେଉଛି ମୋତେ କ୍ଷମା କରିଦିଅ ରାକ୍ଷୀ ମୋତେ କ୍ଷମା କରିଦିଅ ତମେ ଏମିତି କାନ୍ଦୁଛ କାହିଁକି ତୁମକୁ ମୁଁ କେତେ ଖୋଜିଛି କେତେ ମନରେ ମୁଁ ଭାବିଛି ମୁଁ ହେଲେ ମୁଁ ଶେଷରେ ଏତେ ବର୍ଷ ପରେ ଆପଣଙ୍କୁ ମୁଁ ପାଇଛି
ତୁମେ ଗୋଟିଏ କାମ କରିପାରିବ? ମୋ ଭାଇ ଏବେ ଘରେ ନାହାନ୍ତି, ସେ ଜଙ୍ଗଲରେ ଅଛନ୍ତି। ସନ୍ଧ୍ୟା ନ୍ୟାୟ ପୂର୍ବକୁ ସେ ଘରକୁ ଚାଲି ଆସନ୍ତି। ହେଲେ ତମେ ଏଠି ମୋ ସହିତ କିଛି ସମୟ ରହିଯାଅ। ମୋ ଭାଇ ଆସିଲେ ତାଙ୍କ ପାଖରୁ ତୁମେ କୋଳ ଧରି ମୁଣ୍ଡିଆ ମାରି ତୁମେ ତୁମ କ୍ଷମା ମାଗିନେବ। ମୋ ଭାଇ ଆପଣଙ୍କୁ ନିଶ୍ଚୟ କ୍ଷମା କରିଦେବେ, ନିଶ୍ଚୟ କ୍ଷମା କରିଦେବେ। ମୁଁ ନିଶ୍ଚୟ କ୍ଷମା ମାଗିବି। ସେ ଶିବ ଭଗବାନ ବୋଲି ତୁମର ଭାଇ, ମୁଁ ନିଶ୍ଚୟ ତା ପାଖରେ ମୁଁ କ୍ଷମା ମାଗିବି। ସେ ମୋତେ ଯାହା ଦଣ୍ଡ ଦେବେ ମୁଁ ନିଶ୍ଚୟ ଭୋଗିବି, ନିଶ୍ଚୟ ଭୋଗିବି। ଆସ ଆସ ରାକ୍ଷୀ। ହଁ, ତମେ ଠିକ କହିଛ। ତାହେଲେ ହେ ମୋ ଭଙ୍ଗା କୁଡ଼ିଆ କ୍ଷେତ୍ରରେ କିଛି ବିଶ୍ରାମ ନେବ। ଠିକ ଅଛି। ऋतुराज, कौ ऋतुराज? से ऋतुराज से दिन मरीगला जो दिन मो श्रावणी को मो ठार छणे नहीं गला। बाबा, हो बाबा, मत क्षमा कर दे बाबा, मत क्षमा कर दे। मैं तुम प्रेम पथरे कंटा साजी कंटा। बाबा मत क्षमा कर दे बाबा, मत क्षमा कर दे। देख पियोसा, निज झील को देख, से पागल हो जाए। पियोसा पागल हो जाए, कारण हूँ आपण। मोछ श्रावणी, हे भगवान, हे माँ, तमे मन की नहीं चाह। हाँ, ये बोटा के, हावे छोटा के, ये जमीन एवं खर्च काहे के? अरे मन के, वहाँ राखी, एवची, तुम बड़ भाई, मो सालक तपर पुत्र, माने तुम भरजा, ऋतुराज, आउ इच्छे जाइछ, मो झियो श्रावणी। ना, तम झियो, अरे कौन कहू चाबो किसी बुझी पारे? तम झियो, तुम केमिति कहू छ तमे मो झियो बोली? हाँ राखी, से मो झियो, ता जीवन गोटे कहानी अच्छी। कहानी जानिछ, मु जेतेबेले मो पर कथारे तुमको संदेह कर घर तोड़ी देइथिली, ठीक किछि दिन भितरे सही मंदिर प्रांगण रे मु से झियो को पाइथिली। आउ से दिन ठारू मु से झियो को ताको लालन पालन करी मु घरे रखिथिली। हे भगवान, तुम्हें जानी चा जो दिन मत घर तोड़ी देला, से दिन मो पेटरे जो इच्छा बढ़ुଥିଲା से इच्छा को मैं जन्म करथिली। हाँ हाँ, आज के 15 वर्ष तले कथा। हेले मो झिया मो कल अछि आपको से दुईटी शैतान माने मोटारी छड़ी नहीं से मंदिर आड़े चली गले। हेले आज मो झिया मो पाखर नहीं, ताको अनेक वर्ष मु खोजुची। मो झियो जदि मो पाखर थांता ताले छर बयस होइतांता। हाँ हाँ, ताको मु बहुत खोजुची, हेले कोठी पाइली। जानिचा
ମୋ ଝିଅ ଗଳାରେ ଗୋଟିଏ ଲକେଟ ଅଛି। ଲକେଟ? ହଁ ସେଇ ଲକେଟରେ ମୁଁ ସେ ଲକେଟ ପଛପଟରେ ନା ଲେଖା ହୋଇଛି। ତମେ କେମିତି ଜାଣିଲ? ଆଉ ସେ ନା ସେ ଝିଅର ନା ଶ୍ରାବଣୀ। ହେ ଭଗବାନ, ସେ ଝିଅ ତମେ କେମିତି ଜାଣିଲ? ଆରେ କୋଉଠି ଅଛି ମୋ ଝିଅ? କୋଉଠି ଅଛି? ମୁଁ ଯେତେବେଳେ ମୋ ଝିଅକୁ ପାଇଥିଲି ମୁଁ ସେଇ ଲକେଟ ମାଧ୍ୟମରେ ହିଁ ମୁଁ ସେ ଝିଅର ନା ଜାଣିଥିଲି। ଆଉ ସେ ଝିଅ କେହି ନୁହଁ, ଏ ସେ ମୋ ଝିଅ ଶ୍ରାବଣୀ। ହେ ମୋ ଝିଅ ଆଜି ହେ ଋତୁରାତ୍ର ପ୍ରେମର ସେ ପାଗଳ ସାଜିଛି କେବଳ ମୋ ପାଇଁ। ଆରେ ମା, এই দেখো ହେ ଭଗବାନ, ଯୋଉ ଝିଅ ମୋ କୋଳରେ ହଜି ଯାଇଥିଲା, ସେଇ ମୋ କୋଳ ଛୁଆ ଆଜି ମୋ ସ୍ୱାମୀ ପାଖରେ ପଡୁଛି, ଯାହାକୁ ମୁଁ ଜନ୍ମ ଦେଇଛି। ଯିଏ ତା ଡାକ କୁଆ କୁଆ ଡାକ ଶୁଣିଛି, ତା ମା ଡାକ ଥରଟେ ଶୁଣିନି। ଆଜି ମୋ ଝିଅ ପାଗଳି ଅବସ୍ଥାରେ। ହେ ଠାକୁର, ତମେ ମୋ ଝିଅକୁ ଭଲ କରିଦିଅ। ଏ ମା ଶ୍ରାବଣୀ, ଶ୍ରାବଣୀ, ମୋ ଥରଟା, ମୁଁ ତ ମା, ମୋ ସିନାଟା, ହଉ ଧନ୍ୟବାଦ। ଆ ମା ମୋ ପାଖକୁ ଆ। ହେ ଭଗବାନ, ତୋତେ ଜନ୍ମ କରିଛି ମୁଁ, ହେଲେ ତ କୁଆ କୁଆ ଡାକ ଶୁଣିଛି, ହେଲେ ମା ଡାକ ମୁଁ ଶୁଣିନି। ଥରୁଟେ ମତେ ମା ବୋଲି ଡାକ। ମୋ ଥରଟା। ହେ ଭଗବାନ, ଥରୁଟେ ପାଖକୁ ଚାଲିଆ, ଥରୁଟେ ପାଖକୁ ଚାଲିଆ। ଭଗବାନ, ମୋ ଝିଅର କ'ଣ ହେଇଛି? ଦିନେ ଡାକୁଥିଲୁ ଡାକି କୁଆ କୁଆ, ଦିନେ ଡାକୁଥିଲୁ ଡାକି ମାମା, ଦିନେ ଡାକୁଥିଲୁ ଡାକି କୁଆ କୁଆ, ଦିନେ ଡାକୁଥିଲୁ ଡାକି ମାମା। আরে ধন তু চালি আম পাখাকু, আরে ধন তু চালি আম পাখাকু, আরে তু পথনা মঝিয়া তু মো শ্রাবণী মো সুনামা তু।
ତମେ ମତେ ଛାଡ଼ି କୁଆଡ଼େ ଯାଇଥିଲ? ତମକୁ ମୁଁ କେତେ କୁଆଡ଼େ ନ ଖୋଜୁଛି, ତମେ ମତେ ଛାଡ଼ି କୁଆଡ଼େ ଯାଇଥିଲ? ତମକୁ କଣ ତମେ ଶ୍ରାବଣୀ କଥା ଟିକେ ହେଲେ ମନେ ପଡ଼ିଲା? ନାଇଁ ପ୍ରିୟା ନାଇଁ, ମୋ ଶ୍ରାବଣୀକୁ ମୁଁ ଭୁଲି ପାରିବିନି ପ୍ରିୟା। ଏ ଶ୍ରାବଣୀ ମତେ ଚିହ୍ନି ପାରିଲ ପ୍ରିୟା? ପିଓସା ଦେଖ ମୋ ଶ୍ରାବଣୀ ଭଲ ହେଇଯାଇଛି ପିଓସା। ବାପା ତମର ଏ କି ଅବସ୍ଥା ବାପା? ମା ଶ୍ରାବଣୀ ମୋ ଝିଅଟା, ମୋ ଝିଅଟା। ହଁ ମା, ତୁମମାନଙ୍କୁ ଅନେକ କଷ୍ଟ ଦେଇଛି, ମୋତେ କ୍ଷମା କରିଦେ ମା, ମୋତେ କ୍ଷମା କରିଦେ। ମୁଁ ତୁମେ ପ୍ରେମ ପଥରେ କଣ୍ଟା ସାରିଥିଲି, କଣ୍ଟା। ମା ବାବା ତମେ ସେମିତି କହନି ବାପା। ବାପା ଶ୍ରାବଣୀ ବାପା ମୋ ଝିଅ, ଆରେ ତୁ ମୋତେ ପିଲାବେଳେ କହୁଥିଲୁ ମୋ ମା କାହିଁ, ମୋ ମା କାହିଁ। ହଁ ବାପା। এই দেখ তো পাখরে তো মা আছে। মামা আরে ହଁ ଥାଉ। ବାପା ଆପଣ ମିଛ କହିବା ବି ଶିଖିଗଲେଣି। ଇଏ କେମିତି ମୋ ମା ହେବ? ଆରେ ଇଏ ତ ଗୋଟେ ବିଧବା ନାରୀ। ଇଏ ଯଦି ମୋ ମା ତାହେଲେ ଇଆର ମତରେ ସିନ୍ଦୁର ଗଲା କୁଆଡ଼େ? ଇଏ ଯଦି ମୋ ମା ଇଆର ତର ଶଙ୍କା ଗଲା କୁଆଡ଼େ? ତମେ ମିଛ କହୁଛ ବାପା। সে কথা ଆଉ ମନେ ପକାନା। ମୁଁ ସମୟର ପ୍ରବଞ୍ଚନାରେ ପଡ଼ି ଏ ଧନ ଲୋଭରେ, ଟଙ୍କା ଲୋଭରେ ସେଇ ଶୈତାନମାନଙ୍କ କଥାରେ ଆସି ମୋ ସ୍ତ୍ରୀ ରାକ୍ଷୀକୁ ମୁଁ ଘରୁ ତଳି ଦେଇଥିଲି। ଆଉ ସେତେବେଳରେ ତୁ ଗର୍ଭରେ ଥିଲୁ ମା, ତୁ ଗର୍ଭରେ ଥିଲୁ। ছি ବାବା, ଏ ଟିକିଏ ଧନ ସମ୍ପତ୍ତି ପାଇଁ ନିଜର ସୁନା ସଂସାରକୁ ଚାରକାର କରିଦେଲା। ତମକୁ ନା ମତେ ବାପା କହିବାକୁ ଘୃଣା ଲାଗୁଛି। ତମେ ଚାଲେ ଯାଉଠି। ହେ ମା, ଏମିତି କଥାବାର୍ତ୍ତା କହି ଆଉ ମୋତେ ଲଜ୍ଜିତ କରେନା। ହେଇତେ ହେ ମା, ଜନ୍ମ କାଳରୁ ମୁଁ ତତେ ଦେଖିଲି ମା। ମତେ ତକୁ ଲଗିଲେ ମା। ମତେ ତକୁ ଲଗିଲେ। ଅର୍ଜୁନ, ମୁଁ ତୋ ମା, ତୋତେ ଜନ୍ମ କରିଛି ମୁଁ, ହେଲେ ଲାଳନ ପାଳନ କରିଛି ତୋ ପିତା। ଥରୁଟେ ମତେ ମା ବୋଲି ଡାକ, ଥରୁଟେ ମତେ ମା ମା ଦାଦା, ଥରୁଟେ ସତରେ ଆଜି ସମସ୍ତଙ୍କ ପାଇଁ ମୋ ଜୀବନ ଧନ୍ୟ ହେଇଯାଇଛି। ହଁ ମୋ ଜୀବନ ଧନ୍ୟ ହେଇଯାଇଛି। ଆଜି ମୁଁ ଭାରି ଖୁସି, ଆଜି ମୁଁ ଭାରି ଖୁସି ଲାଗୁଛି। ରାକ୍ଷୀ ଭାଇ ତମେ ଭାଇ ଆଜି ମୁଁ ଭାରି ଖୁସି ଭାଇ। ହଁ ତମେ ଠିକ ସମୟରେ ଆସିଛ ଭାଇ। ହଁ ରାକ୍ଷୀ, ଜାଣିଛ ଏତେ ବର୍ଷ ପରେ ମୁଁ ଚୌଧନକୁ ମୁଁ ନିଜ ହାତରେ ହରାଇ ସାରିଛି। ଆଉ ନିଜ ହଜିଲା ଧନକୁ ଆଜି ମୁଁ ଖୋଜି ଫେରି ପାଇଛି। ରାକ୍ଷୀ ହଁ ଭାଇ, ଏଇ ଦେଖ ତୁମ ଆଗରେ ଯେ ଠିଆ ହୋଇଛନ୍ତି ମୋ ଖୁସିର ସଂସାର, ମୋ ହୃଦୟର ପିଣ୍ଡ, ଯିଏକି ମୋ ଶଙ୍ଖ ସିନ୍ଦୁର ଭାଇ ମୋତେ କ୍ଷମା କରିଦିଅ ଭାଇ। ମୁଁ ତୁମକୁ ଅନେକ କଷ୍ଟ ଦେଇଛି। ମୁଁ ସେ ଶୈତାନମାନଙ୍କ କଥାରେ ଆସି ଏ ସମୟର ପ୍ରବଞ୍ଚନାରେ ପଡ଼ି ମୁଁ ବହୁତ ବଡ଼ ଅନିଷ୍ଟ କରିବାକୁ ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ।
ଭାଇ ସତରେ ତାଙ୍କୁ ତମେ କ୍ଷମା କରିଦେଲା ତାଙ୍କ ଭୁଲ କ୍ଷମା କରିଦେଇଛ ମୁଁ ସେଇଠି ସବୁ ଶୁଣିପାରୁଛି ରାକ୍ଷୀ ଭାଇ ନେତ୍ର ମାଧ୍ୟମରେ ମୁଁ ଦେଖି ସାରିଛି ଅଗଣ୍ୟ ମାଧ୍ୟମରେ ମୁଁ ଶୁଣି ସାରିଲା ପରେ ଆଜି ଏ ବିଚାର କରିଛି ଯେ ଏଇଠି କାହାର ଦୋଷ ନୁହଁ ଦୋଷ ଅଛି କେବଳ ସେଇ ବେଇମାନ ଶୈତାନ ସିଂଙ୍କର ଆଉ ସେ ବେଇମାନ ସିଂଟା ଯୋଉଠି ଲୁଚି ରହିଲେ ବି ଆସ ଆମେ ସମସ୍ତେ ଖୋଜିବା ଆଉ ସେ ବେଇମାନ ସିଂଟାକୁ ଯୋଉଠି ଥିଲେ ବି ଖତମ କରିଦେବା ଖତମ ଆରେ ଆସ